ବିଜେଡ଼ି ସରକାର ଏଠି ତାଙ୍କ ଶାସନ ମନମୁଖୀ ଚଲେଇଛନ୍ତି। ଚାଷ ଜମି ଗୁଡ଼ାକ ପୁରା ଆସରେ ପାଟି ଦେଲାଣି। କଲେକ୍ଟର ଯେଉଁଠି ଆସ ପଡ଼ିଥିଲା ସେଟାକୁ ସେ ନିଜେ ଆସିକି ବନ୍ଦ କରିଦେଇଥିଲେ। ଏହି ଭିତରେ ସେମାନେ ଆମକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ସବୁ ବିଷାକ୍ତ ପାଣି ପିଇକିରି ଅଧିକାଂଶ ଲୋକଙ୍କର କିଡ଼ନୀ ବି ପାର ହେଇଯାଉଛି। ଷ୍ଟେଟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କାର ଚାମଚାଗିରି କରୁଛି, ଏ ମନ୍ତ୍ରୀ କାର ଚାମଚାଗିରି କରୁଛନ୍ତି। ଯଦି ଏତେ କାମ କରିଛ ଲୋକଙ୍କ ପାଖରେ ପାଣି ପିକେ ନାହିଁ। जो हवा बहुची एवं झारसुड़ उपनिर्वाचन हवा से केवल झारसुड़ सीमित ही रही पूरा राज्य में बहुत आ राजधानी में अधिक बहुत कौशल लोकंर समस्या हवा उचित ना जितने हवा उचित ये गोटे बड़ प्रश्न आज चार थर जाए पांच थर जी बोली छाती हाथ पिटुचार कितु विकास कौटी जान केवल मदर विकास झारसुगुड़े विकास कहले नवदास विकास किसी इंडस्ट्रियालिस्ट से विकास झारसुगुड़े बर्तमान जो शिक्षा व्यवस्था एक तल स्तर को पड़ जाइए जे 69 कलेज ଆଜି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇନି। ନବୀନ ବାବୁ ତ ଦିନକ ପାଇଁ ଗୋପଦାସଙ୍କର ହତ୍ୟା ମାମଲା କୋଉ ଦିନ ବାହାରିବ ତ ପଦେ କହିନାହାନ୍ତି। ଅନୁକମ୍ପା ବନାମ ଜନ ଆକ୍ରୋଶ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8:00।